ଉଭେଇ ଯାଇଛି କିଚେନ୍ ଗାର୍ଡେନ୍ର ଯୋଜନା। ପିଲାଙ୍କୁ ମିଳୁନି ପୌଷ୍ଟିକର ଖାଦ୍ୟ, ଅନୁଦାନ ଆସୁଛି କିନ୍ତୁ ହେଉନି ଉପଯୋଗ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ପୌଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିଲା କିଚେନ୍ ଗାର୍ଡେନ୍ର ଯୋଜନା। ସ୍କୁଲ ହତା ଭିତରେ ବଗିଚା କରାଯାଇ ସେଥିରୁ ବାହାରୁଥିବା ପନିପରିବାରୁ ପିଲାଙ୍କ ଦୈନନ୍ଦିନ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯିବା ପାଇଁ ଯୋଜନା କରାଗଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଯାଇ ଏ ଯୋଜନା ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଯୋଜନାର କେଇଟା ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍କୁଲଗୁଡ଼ିକରେ ଗାର୍ଡେନ୍ର ଅବସ୍ଥା ଟିକେ ଦେଖନ୍ତୁ। ଦୁଇଟି ଚାରା ଗଛ, ଫୁଲ ଗଛ ସହିତ ଅନାବନା ଘାସରେ ଭର୍ତ୍ତି ବିଦ୍ୟାଳୟର ଏହି କିଚେନ୍ ଗାର୍ଡେନ୍। କେତେକ ବିଦ୍ୟାଳୟରେ ଗଛଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଆଉ କେତେକ ବିଦ୍ୟାଳୟକୁ ସହାୟତା ରାଶି ମଧ୍ୟ ମିଳିନି। କିଚେନ୍ ଗାର୍ଡେନ୍ ପାଇଁ ଆମର ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉଥିଲା, ଯେଉଁଟା ଫଣ୍ଡର ବ୍ୟବସ୍ଥା ଥିଲା। ତେଣୁ କିଚେନ୍ ଗାର୍ଡେନ୍ ମଧ୍ୟ ଆମ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତାହା ମଧ୍ୟ ଏବେ ମଧ୍ୟ ଚାଲିଛି। ବର୍ତ୍ତମାନ ଆମେ କିଚେନ୍ ଗାର୍ଡେନ୍ରେ ଅମୃତଭଣ୍ଡା ଗଛଟିଏ ଲଗାଇ ପାରିଲେ ଆମର ବର୍ଷଯାକ ଆମେ ସେଥିରୁ ଅମୃତଭଣ୍ଡା ପାଇପାରୁଛୁ ଏବଂ ପିଲାଙ୍କର MDM ସମୟରେ ତାହା ବହୁତ ଉପଯୋଗୀ ହୋଇପାରୁଛି। ଏବଂ ତା ସହିତ ଆମେ ଋତୁ ଅନୁଯାୟୀ ଆମେ ପରିବା ଲଗାଉଛୁ, ତେଣୁ ସିଜନାଲ୍ ଭେଜିଟେବଲ୍ସ ମଧ୍ୟ ଆମେ ଲଗାଉଛୁ ଏବଂ ପିଲାମାନେ ତାଦ୍ୱାରା ବହୁତ ଉପକୃତ ପାଉଛୁ। ସରକାର ତରଫରୁ ମୋ ଚାର୍ଜ ଥିବା ବିଷୟରେ ଥିବା ସମୟରେ ପ୍ରାୟ 2 ଥର ଆସିଛି, 5000 ଲେଖାଏଁ, ଆଉ ଯାହାଫଳରେ କି ବହୁତ ଉପକୃତ ଏଥିରେ ଆମେ ହେଉ। ଯିଏକି ଆମର ସ୍କୁଲ ସାମ୍ନାରେ ଆମର ଗୋଟେ ବଗିଚା ଥିଲା, ସେଥିରେ ଆମେ ଅମୃତଭଣ୍ଡା ଗଛ, ବାଇଗଣ, ଆଉ ସଜନା ଗଛ, କଦଳୀ ଗଛ, ଲେମ୍ବୁ ଗଛ ଲଗାଇଥିଲୁ, ଆଉ ବିଭିନ୍ନ ଫଳ ମଧ୍ୟ ଫଳିଥିଲା, ଯାହାକି ସେ ଫଳ ସେଥିରୁ ଯାଇକି ଆମର ରୋଷେଇ ଇଏରେ ଲାଗେ। ପ୍ରାୟତଃ 2 ବର୍ଷ ହେଲା ନାହିଁ। ଆଉ ଯେଉଁ ପଦକ୍ଷେପଟା ଥିଲା, ଯୋଗ୍ୟ ପଦକ୍ଷେପ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ତ ସରକାରଙ୍କ ତରଫରୁ ଆଉ ଆସୁନାହିଁ। ଆଉ ଆସିଲେ ଆମର ନିଶ୍ଚିତ କାର୍ଯ୍ୟକାରୀ ହେଲେ ଛୁଆ ନିଶ୍ଚିତ ଉପକୃତ ହୁଅନ୍ତେ। ଏଇଟା ଗୋଟେ ଭଲ ପ୍ରୋଗ୍ରାମଙ୍କର ସରକାରଙ୍କର ଥିଲା। ରାଜ୍ୟ ସରକାରଙ୍କର ଏହି ଯୋଜନାରେ 2390 ବିଦ୍ୟାଳୟକୁ ଅନୁଦାନ ମିଳିଥିଲା। ଉଦ୍ଦେଶ୍ୟ ଥିଲା କିଚେନ୍ ଗାର୍ଡେନ୍ରୁ ଅମୃତଭଣ୍ଡା, ସଜନା ଛୁଇଁ, ବାଇଗଣ, କୋଖାରୁ ଆଦି ବିଭିନ୍ନ କିସମର ପୁଷ୍ଟିସାର ପନିପରିବା ପିଲାଙ୍କ ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେବ। ଏନେଇ 2020ରୁ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଫେଲ୍। ତଥ୍ୟ ଅନୁସାରେ ବାହାନଗା ବ୍ଲକରେ 170, ବାଲିଆପାଳ ବ୍ଲକରେ 202, ବସ୍ତାରେ 116, ଭୋଗରାଇରେ 361, ଜଳେଶ୍ୱରରେ 207, ସୋରରେ 288, ରେମୁଣାରେ 208 ଓ ସଦର ବ୍ଲକରେ 236 ସ୍କୁଲ ଭଳି ଆଉ 4 ବ୍ଲକର ସ୍କୁଲକୁ 5000 ଟଙ୍କା ଅନୁଦାନ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 12 ବ୍ଲକର 975 ସ୍କୁଲକୁ ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 1415 ସ୍କୁଲକୁ ଅନୁଦାନ ମିଳିଥିଲା। ସମୁଦାୟ 1,19,50,000 ଆସିଥିବା ବେଳେ ପୁଷ୍ଟିକର ଖାଦ୍ୟ ନାଁରେ ଅନେକ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହେଉଛି। ମ୍ୟୁନିସିପାଲିଟି ଆଉ ନୀଳଗିରି NSCକୁ ଛାଡ଼ିଦେଲେ ବାଲେଶ୍ୱର ଜିଲ୍ଲାରେ, ଆଉ ସୋର NSCକୁ ଛାଡ଼ିଦେଲେ, ସବୁ ଜାଗାରେ ଦିଆହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। କାହା ଭାହା କେଉଁଠି କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ହେଉନାହିଁ। ଏହାର କାରଣ ହେଲା ତାକୁ ତଦାରଖ କରାଯାଉନି। ମାଳମାଳ ଯୋଜନା ପଇସା ଦିଆହେଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଟିମ୍ ତଦାରଖ କରିବା କଥା, ତାକୁ ଦେଖିବା କଥା, ଅନୁଧ୍ୟାନ କରିବା କଥା, କିନ୍ତୁ ତାହା କରାଯାଉନି। ଏ କାଗଜ କଲମରେ ସେ ପଇସା ରହିଲା, ତା UC ସେରକମ ଦେଇଦେଲେ, ସରିଗଲା କଥା, କିଛି ନାହିଁ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ନିମନ୍ତେ ଆରମ୍ଭ ହୋଇଥିଲା କିଚେନ୍ ଗାର୍ଡେନ୍ ଯୋଜନା। ବଗିଚାରେ ହୋଇଥାନ୍ତା ଅମୃତଭଣ୍ଡା, ସଜନା ଛୁଇଁଠାରୁ ଆରମ୍ଭ କରି ବିଭିନ୍ନ କିସମର ପନିପରିବା, କିନ୍ତୁ ନା ମିଳୁଛି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ, ନା ରହିଛି ବଗିଚା। ତେବେ କେଉଁଠି ରହିଲା ଅଭାବ, ନା ଟଙ୍କାର, ନା ମନୋବଳର? ସୋରରୁ ଗୟାଧର ସାହୁ, ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।